ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି। ମୁଁ ବିମଳ ମହାପାତ୍ର। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡ୍‌ଲାଇନ୍। ନେପାଳର ପୂର୍ବ ପ୍ରଧାନମନ୍ତ୍ରୀ ଲୋକେନ୍ଦ୍ର ବାହାଦୁର ଚାନ୍ଦଙ୍କ ଓଡ଼ିଶା ଗସ୍ତ। ସାରଥୀ ଆଶ୍ରମରେ ଭାରତ ସରକାରଙ୍କ ପକ୍ଷରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ୍ ବୋର୍ଡ। ନବରଙ୍ଗପୁର ସହର ମଧ୍ୟରେ ଭାଲୁ, ଲୋକେ ଆତଙ୍କିତ। ଖୋର୍ଦ୍ଧାରେ ଅଧ୍ୟାପକଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଛାତ୍ରୀ ଆନ୍ଦୋଳନ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ନେପାଳର ପୂର୍ବ ପ୍ରଧାନମନ୍ତ୍ରୀ ଲୋକେନ୍ଦ୍ର ବାହାଦୁର ଚାନ୍ଦ ଆଗାମୀ 19 ତାରିଖଠାରୁ 21 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତ କରି ବିଭିନ୍ନ ଦର୍ଶନୀୟ ସ୍ଥାନ ଭ୍ରମଣ କରିବା ସହିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀ ଚାନ୍ଦ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଗାମୀ 29 ତାରିଖ ଦିନ 11:00 ସମୟରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରଠାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଓମକାରନାଥ ମିଶନ ପକ୍ଷରୁ ଦିଆଯିବ। ଶ୍ରୀ ଚାନ୍ଦଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଏକ ରାଜ୍ୟସ୍ତରୀୟ ସ୍ୱାଗତ ସମ୍ବର୍ଦ୍ଧନା ସମିତି ଭାରତୀୟ ବିଦ୍ୟାଭବନର ଉପସଭାପତି ଡକ୍ଟର ଶୈଳେନ୍ଦ୍ର କୁମାର ତାମ୍ପିଆଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଯାଇଛି। ଏଥିରେ କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଲୋକସମ୍ପର୍କ ଅଧିକାରୀ ପଣ୍ଡିତ ମାତୃପ୍ରସାଦ ମିଶ୍ର। 29 ତାରିଖରେ ପହଞ୍ଚିବା ପରେ ସେ ତାଙ୍କର ଗୁରୁ ସ୍ୱାମୀ ଦିବ୍ୟାନନ୍ଦ ଗିରି ମହାରାଜଙ୍କୁ ଅପରାହ୍ନରେ ସାକ୍ଷାତ କରିବେ। 30 ତାରିଖ ସକାଳୁ ହୀରାପୁରଠାରେ 64 ଯୋଗିନୀ ମନ୍ଦିର ଦର୍ଶନ କରିବେ। ସେଠାରୁ କୋଣାର୍କ ମନ୍ଦିର ଦର୍ଶନ ପାଇଁ ଯିବେ ଓ ପୁରୀରେ ରାତ୍ରି ଯାପନ କରିବେ। 31 ତାରିଖ ସକାଳୁ ଶ୍ରୀଜଗନ୍ନାଥ ମନ୍ଦିର ଦର୍ଶନ କରି ପୁରୀର ବିଶିଷ୍ଟ ସାଧୁସନ୍ଥମାନଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଓଡ଼ିଶା ଇଣ୍ଟରନ୍ୟାସନାଲ ଅଧ୍ୟକ୍ଷ ପରେଶ ନାୟକ। ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପ୍ରଶାନ୍ତ କୁମାର ସାହୁ, ଇନ୍ଦିରା ମିଶ୍ର ଓ ବହୁ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଆଜି ଭାରତ ସରକାରଙ୍କ ପକ୍ଷରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସାରଥୀ ଆଶ୍ରମରେ ନୋଟିସ୍ ବୋର୍ଡ ଲଗାଇଛି। ସାରଥୀ ଆଶ୍ରମ ଓ ତାହାର ପାଖାପାଖି ଅଞ୍ଚଳରେ ରହିଥିବା 26 କୋଟି ପ୍ଲଟ୍ ଉପରେ ପ୍ରବର୍ତ୍ତିତ ନିର୍ଦ୍ଦେଶାଳୟ କଟକଣା ଲାଗୁ କରିଥିବା କଥା ଜନସାଧାରଣଙ୍କୁ ଜଣାଇ ଦିଆଯାଇଛି। ଫଳରେ ଏହି ଜମି ଉପରେ କୌଣସି ଅନଧିକାର ପ୍ରବେଶକୁ ରୋକ ଲାଗିଛି। ଆଜି ଇଡିର ଉପନିର୍ଦ୍ଦେଶକ ବିଜୟ କୁମାର ମିଶ୍ରଙ୍କ ନେତୃତ୍ୱରେ 4 ଜଣିଆ ଦଳ ସାରଥୀ ଆଶ୍ରମକୁ ଆସି ଏହି ନୋଟିସ୍ ଜାରି କରିଛନ୍ତି। ଏହି ନୋଟିସ୍ ଅନୁସାରେ ଏହି ବିବାଦୀୟ ଜମିକୁ କେହି କୌଣସି ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ ନାହିଁ କି ବିକ୍ରି ଖର୍ଦି କରିପାରିବେ ନାହିଁ। ଆମର ଏଟା ଫିଜିକାଲ ଆଟାଚମେଣ୍ଟ ସାର୍, ନୋଟିସ୍ ବୋର୍ଡ ଝୁଲା ହେଲା ଫର୍ ପବ୍ଲିକ ପର୍ପସ୍। ସାର୍, ଆର ପ୍ରକୃତ ଉଦ୍ଦେଶ୍ୟ କ'ଣ, କାହିଁକି ଏଭଳି ନୋଟିସ୍ ଏଠି ଝୁଲାନ୍ତି? ନହେଲେ ତ ଲୋକମାନେ ଜାଣିପାରିବେନି ନା, ଏଟା ପବ୍ଲିକ ପାଇଁ ମେନ୍ଲି। 2015 ଅଗଷ୍ଟ 8 ତାରିଖଠାରୁ ସାରଥୀ ବିଭିନ୍ନ ମାମଲାରେ ଗିରଫ ହେବା ପରେ ସାରଥୀଙ୍କର ଏହି ସବୁ ଅଚଳାଚଳ ସମ୍ପତ୍ତି ଉପରେ ଅର୍ଥନୈତିକ ଅପରାଧ ବିଭାଗ ତଦନ୍ତ କରୁଛି। ଏତେ ସବୁ ସମ୍ପତ୍ତି ଠୁଳ କରିବାରେ ସାରଥୀ କିପରି ସମର୍ଥ ହୋଇଥିଲା ତାହା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତଦନ୍ତ ପରିସରଭୁକ୍ତ ରହିଛି। ବେନିୟମ ଭାବେ ଯେଉଁ ସମ୍ପତ୍ତି କମେଇଥିଲେ ସବୁ ସିଲ୍ କରାଗଲା। କାହାର ସମ୍ପତ୍ତି କମେଇଥିଲେ, କିଏ କମେଇଥିଲା? ଏ ଯେଉଁ ବାବା କମେଇଥିଲା ବେନିୟମ ସମ୍ପତ୍ତି, ସେ ନେଇ କେନ୍ଦ୍ର ସରକାର ଆଗକୁ ଛାପା ମାରିଲେ। ନୋଟିସ୍ ମାରିବାର କିଛି ଏଠି ଆବଶ୍ୟକ ନଥିଲା, ଜନସାଧାରଣଙ୍କ ପଇସାରେ ଇଏ ହେଇଥିଲା, ଇଏ ଆଦାୟ କରିକି ସବୁ ଆଶ୍ରମଟା ହେଇଥିଲା। ଏସବୁ କରିବାଟା ଏଟା ଠିକ୍ ହେଲାନି ଗଭର୍ଣ୍ଣମେଣ୍ଟର। ଯେ ପର୍ଯ୍ୟନ୍ତ ଏହି ସମସ୍ତ ତଦନ୍ତ ଶେଷ ନ ହୋଇଛି ସେ ପର୍ଯ୍ୟନ୍ତ ଏହି ଆପତ୍ତିଜନକ ଜମିବାଡ଼ି ବିକ୍ରି ଖରିଦି ଓ ଚଳାଚଳ ହୋଇପାରିବ ନାହିଁ ବୋଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ ବିଜୟ କୁମାର ମିଶ୍ର ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁରସ୍ଥିତ ଜମାଲ କଲୋନୀରେ 2 ଦିନ ହେଲା 2 କୋଟି ଭାଲୁ ରାତିରେ ବୁଲୁଥିବା ଦେଖି ସେଠାକାର ଜନସାଧାରଣ ଆତଙ୍କିତ ହୋଇପଡ଼ିଛନ୍ତି। ଭାଲୁକୁ ଧରିବା ପାଇଁ ଜଙ୍ଗଲ ବିଭାଗ ଜନ୍ତା ବସାଇ ଚେଷ୍ଟା କଲେ ମଧ୍ୟ ଭାଲୁ ଦୁଇଟିକୁ କାବୁ କରିପାରିନାହାନ୍ତି। ସୂଚନା ଅନୁସାରେ ଭାଲୁ ଦୁଇଟି ନିକଟରେ ଥିବା ମଙ୍ଗଲମ୍ ଟିମ୍ବର ନିକଟସ୍ଥ ନୀଳଗିରି ଜଙ୍ଗଲରେ ରହିଥାନ୍ତି। ଆସ୍ତେ ଆସ୍ତେ ଜଙ୍ଗଲ ସଫା ହୋଇଯିବା ଫଳରେ ଜଙ୍ଗଲୀ ଭାଲୁ ସହର ମୁହାଁ ହେଉଛନ୍ତି ବୋଲି ଜନସାଧାରଣ ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ନବରଙ୍ଗପୁର ଟାଉନରୁ ସୀମାଦ୍ରୀ ପଟ୍ଟନାୟକ ରିପୋର୍ଟ, ପରିଦର୍ଶକ ମିଡିଆ। ଛାତ୍ରୀମାନଙ୍କୁ ଅଧ୍ୟାପକଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାନ୍ଦପୁର ମୋହନ ମହିଳା ମହାବିଦ୍ୟାଳୟର ଛାତ୍ରୀ। ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ମହାବିଦ୍ୟାଳୟର ଫାଟକ ସମ୍ମୁଖରେ ଧାରଣା ଦେଇ ଦାବି କରିଥିଲେ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ମହାବିଦ୍ୟାଳୟର ଅଧ୍ୟକ୍ଷା ଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ଧାରଣାରୁ ହଟିଥିଲେ ଛାତ୍ରୀ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶହୀଦ ନିରଞ୍ଜନ ବେହେରା ହେଉଛନ୍ତି ଏମାଟି ପାଇଁ ଗର୍ବ ଓ ଗୌରବ। କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଦୀର୍ଘ 20 ବର୍ଷ ତଳେ ଦେଶ ପାଇଁ ନିଜକୁ ବଳିଦାନ ଦେଇଥିଲେ। ତାଙ୍କ ସହିତ ଦେଶର ସମସ୍ତ ଶହୀଦଙ୍କ ସ୍ମୃତିଚାରଣ କରିବା ସହିତ ମହମବତୀ ପ୍ରଜ୍ୱଳନ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ରୋଟାରୀ ସିଟ୍ ଟାଉନ୍ର ସଦସ୍ୟ ସଦସ୍ୟା। ଏହା ସହିତ ବିଭିନ୍ନ ସ୍କୁଲରୁ ଆସିଥିବା କୁନି କୁନି ପିଲାମାନଙ୍କୁ ନେଇ ଚିତ୍ରାଙ୍କନ ଆବୃତ୍ତି ଭଳି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ରଖାଯାଇଥିଲା। ପରିଶେଷରେ ଏକ ନାଟକ ମାଧ୍ୟମରେ ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଥିଲା। ସଭାପତି ଅତୀଶ ବେହେରାଙ୍କ ଉଦ୍ବୋଧନ ଅତି ଲୋମହର୍ଷକ ଥିବାବେଳେ ଶହୀଦଙ୍କ ଉଦ୍ଦେଶ୍ୟରେ ଉପସ୍ଥିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ଜିଲ୍ଲା ଆଇନସେବା ପ୍ରାଧିକରଣ ପକ୍ଷରୁ କୋଟି ପରିସର ଓ ବାଘୁରାଇ ହାଇସ୍କୁଲ ପରିସର ମଧ୍ୟରେ ସାମୁହିକ ବୃକ୍ଷରୋପଣ କରାଯାଇଥିଲା। ଜିଲ୍ଲା ଦୌରା ଜଜ୍ ଶୋଭନ ଦାସଙ୍କ ତତ୍ତ୍ୱାବଧାନରେ ଭଦ୍ରକ କୋର୍ଟର ସମସ୍ତ ଅଧିକାରୀ, ଅଦାଲତର ନ୍ୟାୟାଧୀଶ ସଞ୍ଜୀବ ଦୁବେ, ପ୍ରଣତି ସାହା, ଅମୀୟ ରଞ୍ଜନ ଜେନା, ଲୋପାମୁଦ୍ରା ମଲ୍ଲ, ସ୍ୱେଚ୍ଛାସେବୀ ଜୟ ଜଗନ୍ନାଥ ମଲ୍ଲିକ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିବା ସହ ପରିବେଶ ସୁରକ୍ଷା ଉପରେ ଏକ ଶୋଭାଯାତ୍ରା କୋର୍ଟ ପରିସରରୁ ବାହାରି ସହର ପରିକ୍ରମା କରିଥିଲା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଜି ପାଇଁ ତ ସମୟ ହୋଇଯାଉଛି, ରହୁଛି, ନମସ୍କାର। ଅଧିକ ଖବର ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ପରିଦର୍ଶକ.com।